ଆଜି ସୋର କଂଗ୍ରେସରେ ମୁଁ ଆପଣ ଜାଣିଛନ୍ତି ଗତକାଲି ମୁଁ ବିଜେଡ଼ି ଦଳରୁ ଇସ୍ତଫା ଦେଇଥିଲି। ଆଜି ସୋର କଂଗ୍ରେସରେ ଜାତୀୟ କଂଗ୍ରେସରେ ମୁଁ ମିଶିଛି ଏବଂ ସୋରର ଯାହା ଆଗାମୀ ଦିନରେ ନିର୍ବାଚନ ତଥା ବିକାଶକୁ ଆଗେଇ ନେବା ପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସୋରର କିଛି ବାଧକ ସାଜୁଥିବା କିଛି ବ୍ୟକ୍ତି କିଛି ନେତା ଯେପରି ଭାବରେ ବିଭିନ୍ନ ଦୁର୍ନୀତି କରି ବିଭିନ୍ନ ବ୍ୟଭିଚାରରେ ଲିପ୍ତ ରହି ତାଙ୍କୁ ସେ କିପରି ଭାବରେ ପୁଣି ସେହିପରି ଭାବରେ ଫ୍ରଣ୍ଟକୁ ଆସିବାକୁ ତାଙ୍କୁ ସୁଯୋଗ ଦିଆଯାଉଛି ସେଇଟା ଆଜି ନିର୍ବାଚନ ମଣ୍ଡଳୀ ସାରା ତାଙ୍କର ଯେଉଁ ଦୁର୍ନୀତି ବ୍ୟଭିଚାର ଭ୍ରଷ୍ଟାଚାର ତାକୁ ପ୍ରତିହତ କରିବା ପାଇଁ ଏକଜୁଟ ହେଉଛନ୍ତି ଖାଲି କଂଗ୍ରେସର ସମସ୍ତେ ଆଜି ସେଥିପାଇଁ ବହୁତ ଉତ୍ସାହିତ ଏବଂ ମୋତେ ସ୍ୱାଗତ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଅନ୍ୟ ଦଳର ବ୍ୟକ୍ତିବିଶେଷମାନେ ମଧ୍ୟ ସେଥିପାଇଁ ଏକଜୁଟ ହେଲେଣି। ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ଭ୍ରଷ୍ଟାଚାର ଇଏ ଯେଉଁ ତାଙ୍କର ଦୁର୍ନୀତି ଏସବୁ ଜିନିଷ ପ୍ରତିହତ ହେବ ଏବଂ ସେ ଇଏ ଫ୍ଲୋର୍ରୁ ବିଦାୟ ନେବେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏବଂ ସେଥିପାଇଁ ମୁଁ ଏଠି ଯୋଗ ଦେଇଛି। ଏଇଟା ମୋର ଆପଣମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ପୁଣି 2019 ଇଲେକ୍ସନ୍ ପାଇଁକି ପ୍ରସ୍ତୁତ ହୁଅନ୍ତୁ। ଆମେ ଇଲେକ୍ସନ୍ ଆମ ମନ ଭିତରେ ଗୋଟିଏ ଜିନିଷ ରଖନ୍ତୁ, ଆମେ ଇଲେକ୍ସନ୍ ଲଢ଼ିଛୁ, ଆଜି ଆମେ କଥା ଦେଉଛୁ, ଯାହାକୁ ଆଣିକି ଆମେ କଥା ଦେଇଛୁ ତାଙ୍କ ପାଇଁକି ଆମେ ଯେମିତି ଇଲେକ୍ସନ୍ ଲାଷ୍ଟ ପର୍ଯ୍ୟନ୍ତ ଏକଜୁଟ ହୋଇକି ଏକ ମନ ଏକ କଥାରେ ତାଙ୍କୁ ଜିତେଇକି ସ୍ୱର ରାଉତରେ ଆମେ ଦେଖିଦେବୁ। ପାଉଛି ସ୍ୱର ନ ପାଉ, ସ୍ୱାଧୀନ ହେଉ, ଆମ ପାଖରେ ସଂଗଠନ ଅଛି, ପଞ୍ଚାୟତ ଅଛି।